ମୋ ଟୁଟୁ ଆଜି ରାଧାରାଣୀ ବେଶ ହବ। କୁନି ରାଧାରାଣୀ ହବୁ ହବୁ। ଆଚ୍ଛା ହଉ ସଜେଇଦେବି। ଠିଆ ହଉନୁ ଠିଆ ହ। ଇଏ ବାବା ଲୋ ଆଜି ମୋ ଟୁଟୁ ସଜଉଛି। ଆଜି କଣ? ଆଜି ରାଧାଷ୍ଟମୀ। ଚିକେନ ଆଜି କଣ? ରାଧା ଆଜି କଣ ନଉଛୁ? ରାଧା ଜେଜେମା ଚିଡଉଛି ନା ଚିକେନ କହିକି। ଜେଜେମା କିଛି ଜାଣିପାରୁନି ନା। ବାବା ଡ୍ରେସଟା ହଉନି ଲୋ ମୋ ମାମାକୁ। ଢିଲା ହଉଛି। ଆଜି ମୋ ଦୁଦୁ ଆଜି ପୁରା ରାଧା ବେଶ ହବ। ପୁରା ରାଧା ବେଶ ନାଇଁ କି? ଓକେ ଦିଦି ଘରିକା ନାହାନ୍ତି ସ୍କୁଲ ଯାଇଛନ୍ତି। ଦିଦି କି କେମିତି ଦେଖିବ? ଫଟୋ ଉଠେଇ ରଖିବ ଦିଦି ଦେଖେଇ ଦବ। ଏଠି ପଛ ସଜେଇ ଦବା। ଦେଖା ଟିକେ ସଜେଇ ଦବା ଟିକେ। ପାଉଡର ଲଗେଇବୁନୁ? ପାଉଡର ଲଗେଇଛୁ? ଏଇଟା କାଟେ। ଏଇଟା ଭଲ ଦେଖାଯାଉନି। କେତେବେଳେ ଲଗେଇଛୁ ପାଉଡର? ପାଉଡର ତ ମୁଁ ଲଗେଇନି। କେତେ ଲଗେଇଛୁ? ବାବା କୁଆଡେ ଯିବେ? ଆଜି ଠାକୁର ପୂଜା କରିବୁନୁ? ହାତ ଦେଖା ନାଇଁ ଦେବ। ଭଲ ଲାଗୁଛି। ଦେଖେ ଆଜି ରାଧାରାଣୀ ବେଚଉଛି। କୁନି ରାଧାରାଣୀ ହେଲା। ଏଇଟା ଭଲ ଲାଗୁଛି। তুমি ଜାଣିଛ କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି ନାଇଁ କି? ଏଇଟା ରାଧାର ଚୁଟି ନାହିଁ କଣ? ଜେଜେମା କହୁଛି ରାଧାର ଚୁଟି ନାହିଁ। ମୋ ଚୁଟି ଅଛି କହିଦେ। ହେଲା ଏଇଟା ଚୁଟି ତ ଏଇଠି ଛିଞ୍ଚି ଲଗେଇଦବା। ଚୁଟି ତ ନାହିଁ ଛିଞ୍ଚି ଲଗେଇବୁ କୋଉଟା ଦିଅ। ମୋ ଚୁଟି ଅଛି କହିଦେ। ନାକ ପର୍ଯ୍ୟନ୍ତ ଓଳିଆ। ଜେଜେମା କିଛି ଜାଣିନି। ଟିକେ ଲିପଷ୍ଟିକ୍ ଲଗେଇଦବା କି? ଦେଖେ ଉଠ ହଁ ହେଇଗଲା। ଆଉ ଟିକେ ଖାଲି ଚନ୍ଦନ ନାଇ ଦେବା। ଚନ୍ଦନ ଟିକେ ନାଇ ଦେବା। ଫଟୋ ସିନ୍ତିତା ହେଇଯାଉଛି ନା। ରହ ଟିକେ ଯାଇକି ତଳେ ଟିକେ ମାଉସୀକି ଦେଖା କରିଦବ ହେଲା। ମାଉସୀ ହେଲାଣି ରହ ହେଲା ବାସ୍ ଥାଉ ହେଇଗଲା। ରଙ୍ଗ ନାହିଁ ରଙ୍ଗ ବି ଅଛି ଆହୁରି। ମାଉସୀ ଆଇଲା ବେଳକୁ ବାବା ରଙ୍ଗ ନାହିଁ କି ଏଇଖିଣି। ଡୁଡୁ ରାଧା ହେଇଯିବ ବୁଲି ଆସିବ ଟିକେ ହେଲା। ମାମା ଡ୍ୟୁଟି ଯିବ ବୁଲିବନି। ଯିବୁ ହଉ। ଦିଦି ମାନେ ତ ସ୍କୁଲ ଯାଇଛନ୍ତି। ଦିଦି କେମିତି ଦେଖିପାରିବେନି? ପପୁ ବାପା କହିବେ ଫଟୋ ଉଠେଇଦବ। ଉଠିଛି ଓକେ। ସମସ୍ତେ ଯାଇ ଠାକୁର ଯାଇ ନମ କରିଦେବୁ। ଏ ଗୋଡ଼ କ'ଣ ହେଇଛି? ଦେଖା ହାତ ଦେଖା।
हाथ देखा ये देखा ये देखा ये देखा ହେଇଗଲା ଆଉ ଟିକେ କଳା ଦବୁ କଳା ଲଗି ପାଉଡରଟା ମାଠି ନେବା କଣ ଠିଆ ହବ ଠିଆ ହେଇପଡ଼ ଏଇବ କୋଲା ଟିକେ ଟିକେ କୋଲା ନगे ଦରକାର ନହେଲେ କୋଲା ଦବୁ ଏଠି ଗୋଟେ କୋଲା ନगे ଦବୁ ହଁ ପାଉଡର ପକାଟା ଛପିଆ ବାଲୁ ବାଲୁ କରିଦେବା କଳାଟା ନାଇଁ ଟିକେ ମୋ ଛକ ଦେଖିଦେବୁ ହେଲା ମୋ ଛକ ଦେଖିଦେବୁ ଟିକେ ଏଇ ବାଡ଼ିଟା କଳି ପଡ଼ିଛି ଇଆଡ଼େ ସିଧା ବା ଆଡ଼େ ଚୁଟି ନାହିଁ କ'ଣ କରିବା ଆରଥର ଚୁଟି ହେଇଥିବ କରିଦେବି ବାଗେଇକି ହଁ କ'ଣ ମୋ ଆରଟା ପଳେଇଗଲା ଭାରି ହେଲା ଏଥିରେ ହେଇଛି ସେଲଟା ମାରଦେ କିଛି ଜାଣିପାରୁନି ର ର ର ର ଏଇନା ଗଳି ପଡୁଛି ଖାଲି ମୋ ଟୁଟୁଟାର ଖାଲି ଗଳି ପଇଲା ଦେଖା এটা বড় হবে এটা বড়টা না এটা দিয়ে দেবে না देखी ହେଇଗଲା ମୋର ସଜ ହେଇଗଲା ମୋ କ୍ୟୁଟ ରାଧା ରାଧି ଦେଖିଦି ଦେଖିଦି ପାରୁ ଲଗିଛି ବା ଆଉ କେତେ ଲଗିବୁ କେତେ ସଜାଉ ଦେଖିଦେ ତ ହେଇଗଲା ଭଲ ହେଇଛି ସେଇଠି ଠିଆ ହ କୁନି ରାଧାରାଣୀ ବେଶ ହେଇଗଲା ଲୋ ଏଇଠି ବଛ ଦିଅ ବଛ